ପାହାଡ଼ରୁ ସମୁଦ୍ର ପର୍ଯ୍ୟନ୍ତ ଭାଗ ଦୁଇ। ପାଣିରେ ଦ୍ରବୀଭୂତ ହେବା ଅର୍ଥାତ୍ ଡିସଲଭିଂ। ପୂର୍ବ ଭିଡିଓରେ ଆମେ ପାହାଡ଼ରୁ ସମୁଦ୍ର ପର୍ଯ୍ୟନ୍ତ ନଦୀର ଯାତ୍ରା ବିଷୟରେ ଦେଖିଲେ। ପ୍ରସ୍ତାବନା, ଏହି ଭିଡିଓରେ ଆମେ ଦେଖିଲେ ଭିନ୍ନ ଭିନ୍ନ ଜିନିଷ ପାଣି ଉପରେ କିପରି ପ୍ରଭାବ ପକାଇଥାଏ। ଜିଆ ଆଉ ବୋବୋ ତା ଅଜାଙ୍କ ସହିତ ସାଙ୍ଗ ହୋଇ ତାଙ୍କ ଗାଁର ନଈ ଓ ତାର ସଫା ପାଣି ଦେଖନ୍ତି। ଅଜା ଘରକୁ ଫେରି ଜିଆ ମନେ ମନେ ଭାବୁଥିଲା ଯେ ଏଇ ନଦୀର ପାଣି ଏତେ ସଫା ଯେ ତଳେ ଥିବା ପଥର ବି ଦେଖାଯାଉଛି, କିନ୍ତୁ ତାଙ୍କ ସହରର ନଦୀରେ କିଛି ବି ଦିଶୁନଥିଲା। ଏହା ନିଶ୍ଚୟ ପାଣିରେ ଗୋଳି ହିଁ ରହିଥିବା ଜିନିଷ କାରଣରୁ ହେଇଥିବ, କିନ୍ତୁ ଅଜା ତ କହିଥିଲେ ଯେ ନା, ସବୁକିଛି ଗୋଳି ହୁଏ ନାହିଁ, କିଛି ଜିନିଷ ତ ଯେମିତି ସେମିତି ପଡ଼ି ରହେ। ଜିଆର ଜାଣିବାକୁ ଇଚ୍ଛା ବଢ଼ିବାକୁ ଲାଗିଲା। ସେ ଜାଣିବା ପାଇଁ ଚାହୁଁଥିଲା ଯେ କେଉଁ କେଉଁ ଜିନିଷ ପାଣିରେ ଦ୍ରବୀଭୂତ ହୁଏ ଅର୍ଥାତ୍ ଡିସଲ୍ଭ ହୁଏ, ଆଉ କ'ଣ କ'ଣ ହୁଏ ନାହିଁ। ବବ, ଏହା ଜାଣିବା ପାଇଁ ଆମକୁ ଏକ ପରୀକ୍ଷା କରିବାକୁ ପଡ଼ିବ। ଜିଆ ରୋଷେଇ ଘର ଭିତରୁ କିଛି ଜିନିଷ ଆଣିଥାଏ, ଲୁଣ, ତେଲ, ଚାଉଳ, ହଳଦୀ, ସାବୁନ ପାଣି ଏବଂ ଶେଷରେ ପାଞ୍ଚଟି ଗ୍ଲାସ ମଧ୍ୟ। ଏବେ ଜିଆ ସବୁ ଗ୍ଲାସରେ ଅଧା ପର୍ଯ୍ୟନ୍ତ ପାଣି ଭର୍ତ୍ତି କରିଦିଏ। ଏହାପରେ ଜିଆ ନିଜ ଖାତାରେ ଗୋଟିଏ ତାଲିକା ତିଆରି କରେ, ଯେମିତିକି ଏହି ତାଲିକାରେ ଜିଆ ଲେଖିଥାଏ କେଉଁ ଜିନିଷ ପାଣିରେ ଦ୍ରବୀଭୂତ ହୋଇଥାଏ ଆଉ ହୋଇନଥାଏ, ଏବଂ କେଉଁ ଜିନିଷ ଦ୍ୱାରା ପାଣିର ରଙ୍ଗ ବଦଳେ ନାହିଁ ବା ବଦଳି ଯାଇଥାଏ। ଏବେ ଜିଆ ଏକ ଗ୍ଲାସରେ ଅଳ୍ପ ଲୁଣ ପକାଇ ତାହାକୁ ଚାମଚରେ ହଲାଇ ଦିଏ। ଲୁଣ ତ ମିଳିଗଲା, କିନ୍ତୁ ପାଣିର ରଙ୍ଗ ବଦଳିଲା ନାହିଁ। ଦ୍ୱିତୀୟ ଗ୍ଲାସରେ ଜିଆ ତେଲ ପକାଇଲା ଏବଂ ପୁଣି ତାହାକୁ ଚାମଚରେ ହଲାଇଲା। ତେଲ ତ ପାଣିରେ ମିଳିଲା ନାହିଁ, ତାର ବୁନ୍ଦା ଏବେ ବି ପାଣି ଉପରେ ଭାସୁଛି। ତୃତୀୟ ଗ୍ଲାସରେ ଜିଆ ଗୋଟିଏ ଚାମଚ ଚାଉଳ ପକାଇଲା ଏବଂ ଏହି ପାଣିକୁ ଚାମଚରେ ହଲାଇଲା। ଏଇଟା ତ ମିଳିଲାନି, ଆଉ ପାଣିର ରଙ୍ଗ ବି ବଦଳିଲାନି। ଚତୁର୍ଥ ଗ୍ଲାସରେ ଜିଆ ଏକ ଚାମଚ ହଳଦୀ ପକାଇଲା ଏବଂ ପାଣିକୁ ହଲାଇଲା। ଆରେ, ଇଏ କ'ଣ, ହଳଦୀ ତ ପାଣିରେ ମିଶିଗଲା ଏବଂ ପାଣି ତ ସମ୍ପୂର୍ଣ୍ଣ ହଳଦିଆ ହୋଇଗଲା। ଶେଷ ଗ୍ଲାସରେ ଜିଆ ସାବୁନର ପାଣିକୁ ଢାଳିଲା, ସେ ତ ସମ୍ପୂର୍ଣ୍ଣ ଭାବରେ ଦ୍ରବୀଭୂତ ହୋଇଗଲା। ଚାମଚରେ ଗୋଳାଇବା ପରେ ଉପରେ ଫେଣ ଭାସିଲା। ଏହା ତ ମିଶିଗଲା, ପାଣିର ରଙ୍ଗ ବି କିଛି ମାତ୍ରାରେ ଗୋଳିଆ ହୋଇଗଲା। ଜିଆ ଏହା ପରୀକ୍ଷା କରି ଦେଖିଲା ଯେ କେଉଁ କେଉଁ ଜିନିଷ ପାଣିରେ ମିଳାଇ ଯାଉଛି ଏବଂ ତାହାଦ୍ୱାରା ପାଣିର ରଙ୍ଗ ବଦଳୁଛି କି ନାହିଁ। ତୁମେ କିଛି ଏପରି ଜିନିଷ ଏକାଠି କରି ଦେଖ ଯେ କେଉଁ ଜିନିଷ ପାଣି ଉପରେ କି କି ପ୍ରଭାବ ପକାଉଛି। ଏତିକି ବେଳେ ଜିଆର ଅଜା ଆସିଯାଆନ୍ତି। ଆରେ ଜିଆ, କ'ଣ କରୁଛ? ଜିଆ ନିଜର ତାଲିକା ଅଜାଙ୍କୁ ଦେଖାଏ। ବହୁତ ବଢ଼ିଆ ଜିଆ, କିନ୍ତୁ ଏହାର ଫଳାଫଳରୁ ତମେ କ'ଣ ଜାଣିବାକୁ ପାଇଲ? ଜିଆର ଏହି ପରୀକ୍ଷାର ଫଳାଫଳରୁ ତୁମେ କ'ଣ ଜାଣିବାକୁ ପାଇଲ? ଯଦି ପାଣିରେ କୌଣସି ରଙ୍ଗ ନାହିଁ, ତେବେ କ'ଣ ସେଥିରେ କିଛି ଦ୍ରବୀଭୂତ ହୋଇନାହିଁ? ପରିଷ୍କାର ଦିଶୁଥିବା ପାଣି ସବୁବେଳେ ପରିଷ୍କାର ହୋଇନଥାଏ, ସେଥିରେ କ୍ଷତିକାରକ ଜିନିଷ ମଧ୍ୟ ଦ୍ରବୀଭୂତ ହୋଇଥାଇପାରେ। ବୁଝିଲ ଜିଆ? ବିଲକୁଲ ଅଜା, ପାଣିକୁ ଫୁଟାଇବା ହିଁ ସବୁଠାରୁ ସୁରକ୍ଷିତ ଉପାୟ।
ବୋବୋ ତୁମେ ବି ବୁଝିଗଲ ନା? ଏତିକି ବେଳେ ରୋଷେଇ ଘରୁ ଶବ୍ଦ ଶୁଭିଲା, ଆରେ ହଳଦୀ ଡବା କୁଆଡ଼େ ଗଲା? ଲୁଣ ଡବା ବି ମିଳୁନି? ଜିଆ, ଅଜା ଏବଂ ଆଈ ତିନି ଜଣ ଏହା ଶୁଣି ହସିବାକୁ ଲାଗିଲେ। ତୁମେ କେବେ ଏହା ଚିନ୍ତା କରିଛ କି ଯଦି ସବୁକିଛି ପାଣିରେ ମିଳେଇ ଯାଉଥାନ୍ତା ତେବେ କ'ଣ ହୁଅନ୍ତା? ଏବଂ ଯଦି ପାଣିରେ କୌଣସି ଜିନିଷ ଦ୍ରବୀଭୂତ ହୁଅନ୍ତା ନାହିଁ ତେବେ ପାଣି କିପରି ଦେଖାଯାଆନ୍ତା? ଚିନ୍ତା କର, ଚିନ୍ତା କର। ସାରାଂଶ, ଏହି ଭିଡ଼ିଓରେ ଆମେ ଦେଖିଲେ କି ଭିନ୍ନ ଭିନ୍ନ ଜିନିଷ ପାଣି ଉପରେ କିପରି ପ୍ରଭାବ ପକାଇଥାଏ।